ଭାବର ଠାକୁର। ସକାଳ 6ଟା ବେଳେ ତାଙ୍କ ଘରେ କଲିଂ ବେଲ୍ ବାଜିବାର ଶୁଣି ଗୋପୀନାଥ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ମୁଁ ତ ଏବେ ମର୍ଣ୍ଣିଂ ୱାକ୍ ସାରି ସବୁଦିନ ପରି ଫେରି ଆସିଛି। ଚାକରାଣୀ ଅନୁ ତ 7ଟା ବେଳକୁ ଆସିବ। ୟାରି ଭିତରେ ପୁଣି ସକାଳୁ ସକାଳୁ କିଏ ଭଲ ଆସିଗଲା। ସେ ସୋଫା ଉପରେ ବସି ଚାହା କପରୁ ପ୍ରଥମ ସିପ୍ ହିଁ ନେଇଛନ୍ତି। ବେଲ୍ ବାଜିଲା। ଯେତେବେଳେ କଲିଂ ବେଲ୍ ଦ୍ୱିତୀୟ ଥର ପାଇଁ ବାଜିଲା, ସେତେବେଳେ ସେ ବାଧ୍ୟ ହୋଇ ବିରକ୍ତିରେ ଉଠିଯାଇ ଦାଣ୍ଡ ଦୁଆର ଖୋଲିଦେଲେ। କିନ୍ତୁ ଦୁଆର ବାହାରେ ଯିଏ ଠିଆ ହୋଇଥିଲେ, ତାଙ୍କୁ ଦେଖିଦେଇ ସେ ତଟସ୍ଥ ହୋଇଗଲେ। କାରଣ ଯେଉଁମାନେ ବର୍ଷେ ହେଲାଣି ଘରକୁ ଆସିନାହାନ୍ତି, ସେମାନେ ଖବର ନ ଦେଇ ଆଜି ସକାଳୁ ହଠାତ୍ ଦୁଆର ବାହାରେ ଠିଆ ହୋଇଥିଲା ବଡ଼ ବୋଉ ଲୁନା। ତାର ଚିର ହସ ହସ ଗୁଲୁଗୁଲିଆ କୁନି ମୁହଁଟା ଶୁଖିଲା ଦେଖାଯାଉଥିଲା। ତା ବାଁ ହାତକୁ ଧରି ଠିଆ ହୋଇଥିଲା ଗୋପୀନାଥଙ୍କର 3 ବର୍ଷର ନାତି ଟୁକୁ। ଜେଜେଙ୍କୁ ଦେଖିଦେଇ ସେ ମା ହାତକୁ ଛାଡ଼ିଦେଇ ଆସି ଗୋପୀନାଥଙ୍କର 2 ଗୋଡ଼କୁ ଜାବୁଡ଼ି ଧରି କହିଲା, ଜେଜେ କାଖ। ଗୋପୀନାଥ ତାକୁ ଅତି ସ୍ନେହରେ କୋଳକୁ ଟେକି ନେଇ ଖୁବ୍ ଗେଲ କଲେ, ଚୁମା ଦେଲେ। ଏମାନଙ୍କ ପାଖରେ ଆଉ ବି ଠିଆ ହୋଇଥିଲା ତାଙ୍କର ବଡ଼ ପୁଅ ବୁଲୁ। ସେ ତାକୁ ଅନେଇ ରହି ଭାବିଲେ, କ'ଣ ହୋଇଛି ତାର? ସେ ଏମିତି କଳାକାଠ କ'ଣ ପଡ଼ିଯାଇଛି? ତାର ଏକଦା ବଡି ବିଲ୍ଡିଂର ଦେହ ସୁଖସାକ ହାଡ଼ୁଆ ହୋଇଯାଇଛି କାହିଁକି? ତେବେ ଏସବୁ ଅଚିଣ୍ଡା ପ୍ରଶ୍ନ ତାଙ୍କ ମନ ଭିତରେ ଗୋଟାଏ ମୁହୂର୍ତ୍ତରେ ଖେଳିଗଲା। ସେ ହଠାତ୍ ସଚେତନ ହେଲେ ଯେ ଲୁନା ତାଙ୍କୁ ମୁଣ୍ଡିଆ ମାରୁଛି। ତା ମୁଣ୍ଡ ଉପରେ ଆଶୀର୍ବାଦର ହାତ ରଖି କହିଲେ, ଆୟୁଷ୍ମାନ ଭବ। ସେ ଠିଆ ହେଲା ପରେ ଗୋପୀନାଥ ତାର ଦୁର୍ବଳ ଶରୀରକୁ ଆସ୍ତେ କରି କୁଣ୍ଡେଇ ଧରିଲେ। ବୁଲୁ ତାଙ୍କ କାନ୍ଧରେ ମୁହଁ ଥୋଇ କାନ୍ଦିବାକୁ ଲାଗିଲା। ସେତିକିବେଳେ ସେ ଲୁନା ମୁହଁକୁ ଚାହିଁଲେ ତ ଆଖିର ଲୁହ ଢଳ ଢଳ ହୋଇଥିଲା। ଗୋପୀନାଥଙ୍କୁ ଲାଗିଲା ସତେ ଯେମିତି ଲୁନାର ଅନ୍ତରର ରକ୍ତ ପାଣି ଫାଟିଯାଇ ଲୁହ ହୋଇ ବାହାରି ଆସୁଛି। କାହିଁକି କାନ୍ଦୁଛି ଲୁନା? ସମସ୍ତଙ୍କୁ ସାଙ୍ଗରେ ନେଇ ସେ ଘର ଭିତରକୁ ପଶିଲେ। ଏତିକି ବେଳେ ରୋଷେଇ ଘରୁ ବାହାରି ଆସି ଧୈର୍ଯ୍ୟ ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ତାଙ୍କର ସ୍ତ୍ରୀ ଶାନ୍ତି ତାଙ୍କ କୋଳରୁ ଟୁକୁକୁ ନେଇଯାଇ ନିଜେ କାଖେଇ ପକେଇଲେ। ବୁଲୁର ଦୟନୀୟ ସ୍ୱାସ୍ଥ୍ୟକୁ ଦେଖି ସାମାନ୍ୟ ବି ବିଚଳିତ ନ ହୋଇ କହିଲେ, ବୁଲୁ ତୁ ଯା, ତୋ ରୁମରେ ବିଶ୍ରାମ ନେ। ମୁଁ ତୋ ପାଇଁ ଚାହା ପଠାଉଛି। ମୁଣ୍ଡିଆ ମାରୁଥିବା ଲୁନାକୁ ଆଶୀର୍ବାଦ କରି କହିଲେ, ଯା, ଗାଧୋଇ ପାଧୋଇ ପଳେଇ ଆସେ। ଦୁହେଁ ମିଶି ସମସ୍ତଙ୍କ ପାଇଁ ଜଳଖିଆ କରିବା। ତାପରେ ସେ ଟୁକୁକୁ ଧରି ଉପର ମହଲାକୁ ଗଲେ। ଲୁନା ଯାଉଥିଲା ବାଥରୁମକୁ। ଏତିକି ବେଳେ ଗୋପୀନାଥ କହିଲେ, ଲୁନା ଟିକେ ଶୁଣିଗଲୁ। ତାପରେ ସେ ନିଜର ବେଡରୁମକୁ ଚାଲିଲେ। ଯାଇ ଖଟ ଉପରେ ବସିଲେ। ଲୁନା ମଧ୍ୟ ଛାତ୍ରୀ ପରି ତାଙ୍କ ପାଖରେ କିନ୍ତୁ ସମ୍ମାନଜନକ ଦୂରତ୍ୱ ରକ୍ଷା କରି ଠିଆ ହେଲା। ଗୋପୀନାଥ ପଚାରିଲେ, କ'ଣ ହୋଇଛି ବୁଲୁର? ଏଇ ପଦେ କଥାରେ ଲୁନା ଆଖିରୁ ଧାର ଧାର ନୀରବ ଅଶ୍ରୁ ବୋହିବାକୁ ଲାଗିଲା। ଗୋପୀନାଥ ତାକୁ ବୁଝାଇବାକୁ ଚେଷ୍ଟା ବି କଲେ ନାହିଁ। କାରଣ ତାଙ୍କୁ ଲାଗିଲା ଯେ ଲୁନାର ଯନ୍ତ୍ରଣାର କାରଣ ଏତେ ଗଭୀରତମ ପ୍ରଦେଶରେ ଅଛି ଯେ ତାଙ୍କର ସାନ୍ତ୍ୱନା ବାଣୀ ସମ୍ପୂର୍ଣ୍ଣ ଅକାମୀ ହୋଇଯିବ। ଲୁନା ଅତି ଧୀର ସ୍ୱରରେ କହିଲା, ନନା, ସେ ମ୍ୟାନେଜର ହେଲା ପରେ କାହା ସାଙ୍ଗରେ ମିଶିଲେ କେଜାଣି ମୁଁ ଦିନେ ଆବିଷ୍କାର କଲି ଯେ ସେ ମଦ ପିଇବା ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ବୁଝାଇବାରୁ ସେ କହିଲେ, ସାଙ୍ଗଙ୍କ ସାଙ୍ଗେ ବସି ପିଇଦେଲି ନା। ମୁଁ କ'ଣ ସବୁଦିନ ପିଉଛି? କିନ୍ତୁ ମାସ 2ଟାରେ ସେ ସବୁଦିନ ପିଇବା ଆରମ୍ଭ କରିଦେଲେ। କେଉଁଦିନ ବାହାରୁ ପିଇ ଟଳଟଳ ହୋଇ ରାତିରେ ପହଞ୍ଚିଲେ ତ କେଉଁଦିନ ବୋତଲ ଆଣି ଘରେ ପିଇଲେ। ମୁଁ ପ୍ରତିବାଦ କରିବାରୁ ମୋତେ ଅଗନ୍ଧ୍ର ଭାଷାରେ ଗାଳି ଦେଲେ। କହିଲେ, ଶାଳୀ, ତତେ ଯଦି ଏତେ ଅସୁବିଧା ହେଉଛି ତୁ ତୋ ଛୁଆକୁ ଧରି ତୋ ବାପ ଘରକୁ ପଳା। ନନା ଆପଣ କୁହନ୍ତୁ, ଏ ଅବସ୍ଥାରେ ମୁଁ କ'ଣ କରିଥାନ୍ତି? ଗୋପୀନାଥ କହିଲେ, ଲୁନା ଲୋ, ତୁ ଏତିକି ଟିକେ ଖବର ଦେଲୁନୁ। ଆମେ ଦୁହେଁ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଅବସ୍ଥା ସମ୍ଭାଳି ନେଇଥାନ୍ତୁ। ଲୁନା କାନ୍ଦି କାନ୍ଦି କହିଲା, ନନା, ସେତେବେଳେ ଆପଣମାନେ ଯେଉଁ ମାନସିକ ଯନ୍ତ୍ରଣାରେ ଥିଲେ, ସେ ଅବସ୍ଥାରେ ଆପଣମାନଙ୍କୁ ଆଉ କଷ୍ଟ ଦେବା ପାଇଁ ମୁଁ ଚାହୁଁନଥିଲି। ତାପରେ ନନା, ମୁଁ ଭାବିଥିଲି ଯେ ସେ ଆପେ ଆପେ ସମ୍ଭାଳି ଯିବେ, ଆମ ଅବସ୍ଥା ଭଲ ହୋଇଯିବ। କିନ୍ତୁ ଅବସ୍ଥା ଆସ୍ତେ ଆସ୍ତେ ଅସମ୍ଭାଳ ହେଲା। ଏମିତିକି ସେ ସକାଳୁ ଉଠି ପିଇବା ଆରମ୍ଭ କରିଦେଲେ। ମୁଁ କହିବାରୁ ମୋତେ ବାଡ଼େଇବା ବି ଆରମ୍ଭ କରିଦେଲେ। ନନା, ଟୁକୁ ମୁଣ୍ଡକୁ ଛୁଆଇ ଶପଥ କରାଇଲେ। କିଛି ଲାଭ ହେଲାନି। ଫଳରେ ଆଉ କିଛି ପ୍ରତିବାଦ ନ କରି ଏହି ଟୁକୁର ମୁହଁକୁ ଅନାଇ ଭାଗ୍ୟକୁ ଆଦରି ପଡ଼ି ରହିଲି। ହେଲେ ନନା, ଯାହାର କରମ ଫଟା ତାର ଭାଗ୍ୟ ଆଉ ଯୋଡ଼ି ହେବ କେମିତି? ଗୋପୀନାଥ ବ୍ୟସ୍ତ ହୋଇ କହିଲେ, ଲୁନା ଲୋ, ପୁଣି କ'ଣ ହେଲା? ଲୁନା ଆଖିରୁ ଲୁହ ପୋଛିଲା। ଟିକିଏ ଦମ୍ ନେଲା।
ତାପରେ କହିଲା, ନନା 6 ମାସ ତଳେ ଜଣାପଡ଼ିଲା ତାଙ୍କର ଲିଭରରେ କ୍ୟାନ୍ସର ହୋଇଛି। ସେଇଟା ପୁଣି କୋଲିନ୍କୁ ମାଡ଼ିଗଲାଣି। ସିଏ ଆଉ କାମ କରିପାରିଲେନି। ତାଙ୍କୁ କମ୍ପାନୀ ଚାକିରିରୁ ବରଖାସ୍ତ କରିଦେଲେ। ଏଣେ ଡାକ୍ତର କହିଲେ ଯେ ତାଙ୍କର ଅବସ୍ଥା ଯାହା, ସେଥିରେ ଆଉ ଅପରେସନ୍ କରିହେବନି। ବାକି କେମୋ ଦେଇ ରେଡ଼ିଏସନ୍ ଦେଇ ଯେତେ ଦିନ ଟାଣି ହେବ। ତେଣୁ ନନା ତାଙ୍କୁ ଧରି ଏଠିକି ପଳାଇ ଆସିଲେ। କ'ଣ କହି ଲୁନାକୁ ପ୍ରବୋଧନା ଦେବେ ସେ କଥା ଗୋପୀନାଥ ଜାଣିପାରୁ ନଥିଲେ। କାରଣ ତାଙ୍କ ପେଟ ଭିତରୁ କୋହ ଈଶ୍ୱରଙ୍କ ବିରୁଦ୍ଧରେ ହୃଦୟ ଭିତରୁ ଅଭିଯୋଗ ଭଭୁକଇ ଉଠି ଆସୁଥିଲା। ସେ ଖାଲି ଏତିକି କହିଲେ, ଯା ମା, ତୁ ଗାଧୋଇବୁ ଯା, ସବୁ ଜଗନ୍ନାଥଙ୍କର ଇଚ୍ଛା। ଆଖି ବୁଜି ଚୁପଚାପ ବସି ରହିଲେ। କ'ଣ କରିବେ ସେ? କ'ଣ ବା କରିପାରିବେ? ଜୀବନର ଶେଷ ପାହାଚରେ ପହଞ୍ଚୁ ଯଦି ଜଣେ ଦେଖେ ଯେ ଆଗରେ ଗୋଟାଏ ବିରାଟ କୁମ୍ଭୀର ସୁଖ ବ୍ୟାଦନ କରି ବସିଛି, ଫେରିଯିବାକୁ ମଧ୍ୟ ରାସ୍ତା ନାହିଁ। କାରଣ ପଛରେ ଛାଡ଼ି ଆସିଥିବା ପାହାଚ ଉପରେ ଟିକ୍ ଟିକ୍ ଫୁଟୁଥିବା ଲାଭା ପ୍ରବାହିତ ହେଉଛି। କ'ଣ କରିବ ସିଏ? ଜୀବନ ସରି ଆସିଲା ବେଳକୁ ନିଜ ପରିବାରର ଚରମ ସଙ୍କଟପୂର୍ଣ୍ଣ ପରିସ୍ଥିତି କଥା ଚିନ୍ତା କରି ସେ ସେଇଠି ସେମିତି ପଥର ପରି ବସି ରହିଲେ। ତାପରେ ଗାଧୋଇ ପାଧୋଇ ଠାକୁର ଘରେ ବସିଲେ। ଠାକୁର ଘରେ ତ କେବଳ ଚତୁର୍ଦ୍ଧା ମୂରତିର ଗୋଟିଏ ବଡ଼ ଫଟୋ ହିଁ ଅଛି। ଅନ୍ୟ କୌଣସି ଠାକୁର ଠାକୁରାଣୀଙ୍କର ଫଟୋ ନାହିଁ। କାରଣ ଗୋପୀନାଥ ତ ପିଲାଦିନୁ ସମ୍ପୂର୍ଣ୍ଣ ରୂପେ ଶ୍ରୀ ଜଗନ୍ନାଥଙ୍କ ଚରଣାଶ୍ରିତ। ଠାକୁରଙ୍କର ଯଥାରୀତି ପୂଜାର୍ଚ୍ଚନା କରି ସବୁଦିନ ପରି ମାଲପୁଆ ଓ ଛେନାପୋଡ଼ ଭୋଗ ଲଗାଇ ସେ ଲମ୍ବ ହୋଇ ମୁଣ୍ଡିଆ ମାରିଲେ। ତାପରେ ଉଠି ଠାକୁର ଘର କବାଟ ବନ୍ଦ କରି ଚକା ପକାଇ ଧ୍ୟାନ ମୁଦ୍ରାରେ ଆଖି ବୁଜି ବସିଲେ। ଠାକୁରଙ୍କୁ ନିଜର ଦୁଃଖପୂର୍ଣ୍ଣ ଅଭିଯୋଗ ଶୁଣାଇଲେ। କହିଲେ, ହେ ପ୍ରଭୁ, ଆପଣ ପରା ସର୍ବବ୍ୟାପୀ ସର୍ବଜ୍ଞାତା। ଆପଣ ପରା ପତିତ ତାରଣ ପାଇଁ, ଭକ୍ତର କଷ୍ଟ ନିବାରଣ ପାଇଁ ଦାରୁ ରୂପରେ ପ୍ରକଟ ହୋଇଛନ୍ତି। ଆପଣଙ୍କୁ କ'ଣ ମୋର ଏ ମରଣାନ୍ତକ କଷ୍ଟ ଦେଖାଯାଉନି? ମୋତେ ଆଉ କେତେ କଷ୍ଟ ଦେଲେ ଆପଣଙ୍କର ମନ ଶାନ୍ତି ହେବ? ମୋ ସାନ ପୁଅ ସାନୁ କେତେ ସରଳିଆ ସୁନ୍ଦର ପିଲାଟିଏ ଥିଲା। ତାକୁ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଭଲ ଲାଗେ। ଏଇଟା କ'ଣ ଗୋଟିଏ ବଡ଼ ଅପରାଧ? 3 ବର୍ଷ ତଳେ ତାକୁ କାହିଁକି ହେପାଟାଇଟିସ୍ ବିରେ ଆକ୍ରାନ୍ତ କରାଇଦେଲେ। ଖବର ପାଇ ମୁଁ ଦୌଡ଼ିଗଲି ଗୋଆ ତାର ଚିକିତ୍ସା କରାଇବା ପାଇଁ। ହେଲେ ଆପଣଙ୍କର ହଟ ଯୋଗୁଁ ତାର ମୃତ ଶରୀରକୁ ନେଇକରି ଫେରିଲି ଶବ ସତ୍କାର କରିବା ପାଇଁ। ଏଇଟା କ'ଣ ପ୍ରଭୁ ଉଚିତ ନ୍ୟାୟ ହେଲା? ହେଲେ ବଡ଼ ଲୋକକୁ ଉତ୍ତର ନାହିଁ। କ'ଣ ବା କରିପାରିଥାନ୍ତି ମୁଁ? ପ୍ରଭୁ, ବାକି ମୋର ସନ୍ତାନ ବୋଲି ରହିଯାଇଥିଲା ମୋର ଏଇ ବଡ଼ ପୁଅ ବୁଲୁ। ତାକୁ ବି ମୋ ପାଖରୁ ଛଡ଼ାଇ ନେବା ପାଇଁ ଆପଣ ଯୋଜନା କଲେଣି। ମୋ ଶବଧାର ସଙ୍ଗେ ମୋ ପୁଅମାନେ ଯିବା ପରିବର୍ତ୍ତେ ମୁଁ ସେମାନଙ୍କର ଶବବାହକ ହେବି। ଏଇଟା କ'ଣ ଆପଣଙ୍କୁ ସୁନ୍ଦର ଦିଶିବ? ଆପଣ ପରା କାଳେ କାଳେ ପତିତ ତାରଣ, କଷ୍ଟ ନିବାରଣ, ଭକ୍ତ ଉଦ୍ଧାରଣ, କରୁଣା ସାଗର ବୋଲି ଆପଣଙ୍କର ଡିଣ୍ଡିମା ବାଜୁଛି। ଆଉ ମୋ ପାଇଁ ଏତେ ପଥର ହୃଦୟ କାହିଁକି ହେଲେ? କ'ଣ ବା ମାଗୁଛି ମୁଁ? କେବଳ ଆପଣଙ୍କର କରୁଣାର ଆଶୀର୍ବାଦର ଦୃଷ୍ଟି ମୋ ଉପରେ ଥାଉ। ଏତିକି ତ ଅନୁନୟ ହୋଇ କହିଛି। ଏଇଆ କ'ଣ ଆପଣଙ୍କର ମୋ ପ୍ରତି ଆଶୀର୍ବାଦ? ପ୍ରଭୁ, ଆପଣ ତ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ତଥାପି ପଚାରି ଦେଉଛି, ଆପଣଙ୍କର କେବଳ ଫଟୋଟିଏ ରଖି ଆପଣଙ୍କୁ ପୂଜା କରୁଛି ବୋଲି କ'ଣ ଆପଣ ମୋ ଉପରେ ରାଗିଛନ୍ତି? ଯଦି ସେଇଆ ହୋଇଥାଏ ତେବେ ଠିକ୍ ଅଛି। ପ୍ରଭୁ, ଆଉ 10 ଦିନ ପରେ ତ ଶ୍ରୀପଞ୍ଚମୀ। ସେଇଦିନ ଆପଣଙ୍କର ଦାରୁମୂର୍ତ୍ତି ଆଣି ଏଠି ପ୍ରତିଷ୍ଠା କରିବି। ତାପରେ ଏ ଘରେ ମାଛ, ମାଂସ, ପିଆଜ, ରସୁଣ ଇତ୍ୟାଦି ଆଉ ପଶିବନି। ତେଣିକି ଏ ଘରର ନାମ ହୋଇଯିବ ଜଗନ୍ନାଥ ଆଶ୍ରମ। ତାପରେ ଦେଖଟି ପ୍ରଭୁ, ଆପଣଙ୍କର ଏ ଦିନ ଅକିଞ୍ଚନ ପ୍ରତି କରୁଣା ପ୍ରଦର୍ଶନ ହେଉଛି କି? ତାପରେ ଠାକୁରଙ୍କୁ ପୁଣି ଥରେ ମୁଣ୍ଡିଆ ମାରି ଭୋଗ ଥାଳି ଧରି ଗୋପୀନାଥ ଠାକୁର ଘର ଭିତରୁ ବାହାରିଲେ। ବରାଦ କରି ପୁରୀରୁ 4 ଠାକୁରଙ୍କର ଦାରୁ ବିଗ୍ରହ ଆଣି 7 ଜଣ ଚତୁର୍ବେଦୀ ବ୍ରାହ୍ମଣଙ୍କର ସହାୟତାରେ ଯଜ୍ଞ କରାଇ ବୈଦିକ ରୀତିନୀତି ଅନୁସାରେ 4 ଠାକୁରଙ୍କୁ ନିଜ ଠାକୁର ଘରେ ଗୋପୀନାଥ ପ୍ରତିଷ୍ଠା କରାଇଲେ। ଶ୍ରୀ ପଞ୍ଚମୀ ଦିନ ଦୁଆର ମୁହଁରେ ଫଳକରେ ଲେଖା ହେଲା ଜଗନ୍ନାଥ ଆଶ୍ରମ। କାୟ, ମନ, ବାକ୍ୟ ଓ କର୍ମରେ ଗୋପୀନାଥଙ୍କର ଘର ହୋଇଗଲା ଜଗନ୍ନାଥ ଧାମ। ଦିନ ଗଡ଼ି ଚାଲିଲା। ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ନୀତି ନିୟମ ଅନୁସାରେ ହେଲା। ଏପଟେ ଭୁବନେଶ୍ୱରରେ ବିଖ୍ୟାତ ଅଙ୍କା ମେଡିସିନ ଡାକ୍ତରଙ୍କୁ ଦେଖାଇ ବୁଲୁର କେମୋଥେରାପି ଆନୁଷଙ୍ଗିକ ଚିକିତ୍ସା ଚାଲିଲା। ତେବେ 3 ମାସ ପରେ ବି ବୁଲୁର ସ୍ୱାସ୍ଥ୍ୟରେ ବିଶେଷ କିଛି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ସେ ବଞ୍ଚିତ ଥିଲେ, କିନ୍ତୁ ବିଛଣା ଧରି ନେଇ ଆଶ୍ରୟ କରୁଥିଲେ। ଆସିଲା ଅକ୍ଷୟ ତୃତୀୟା। ସେଦିନ 12ଟା ବେଳେ ଗୋଟିଏ ବଡ଼ କଂସା ଥାଳିରେ ଗାଈ ଘିଅ ପଡ଼ିଥିବା ସୁବାସିତ ଖେଚୁଡ଼ି, ବଡ଼ ଗିନାରେ ଡାଲମା ଆଉ ଗୋଟିଏ ଗିନାରେ କ୍ଷୀରି ଧରି ଗୋପୀନାଥ ଠାକୁର ଘରେ ପଶିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶଙ୍କୁଡ଼ି ଭୋଗ ଅର୍ପଣ କରିବାକୁ। ଦୁଆର ବନ୍ଦ ହେଲା। ମନ୍ତ୍ର ପଢ଼ି ଠାକୁରଙ୍କୁ ଭୋଗ ଯଥାରୀତି ସମର୍ପିତ ହେଲା।
तापरे आखि मुजी ध्यान रे बसी गोपीनाथ पुणी निज दुख जणाइले, हे जगत ठाकुर निराकार परम ब्रह्म परम पिता, कहीं मो उपरे आपणकर एते अक्रोश। 3 मास होईगला बुलूर स्वास्थ्य उन्नति बदल अवनति ही हो चली। मते कौन अनाथ करदेवाई आपण पण करिसेंती? प्रभु आज पर आपणकर रथ अनुकूल, तेणु तात्विक अर्थरे आपणकर रथयात्रा अनुकूल। एबे पर आपण सजबाज हेबे बड़दाण्ड को जाई पतित मानकु उद्धारिबा पई। तेणु हे प्रभु, हे दीन अकिंचनर आज आपण को ए जीवनर शेष अनुरोध संकेतरे हेउ पछे प्रभु खाली एतिकी कहि दियंतु, तू काहेकि व्यस्त होचु, मु अछि परा। ताहले प्रभु मो बाकीतक जीवन आनंद रे बिताई देवी। तापरे प्रभु को मुंडिया मारी ठाकुर घर छाड़िले, द्वार बंद कले। 1:30 बाजिला। गोपीनाथ गले ठाकुर घर भोग ठाली आनिबा पई। द्वार खोली देई प्रभु को प्रणाम करिबा पई 2 हाथ जोड़ी देई प्रभु को अनै देला क्षणी से स्तंभीभूत होई गले। से बाष्परुद्ध होई प्राय 2 मिनिट सेमिति अपलक नेत्र रे प्रभु को अनै रहिले। तापरे सचेतन अवस्था को फेरी आसी से चित्कार करी उठिले, शांति दौड़ी आस, दौड़ी आस, देखिब आस ठाकुर को। शांति देवी तरबर होई दौड़ी आसिले एवं पचारिले कौन हैला, एवं स्वामी को मुह को चाहि देई तटस्थ होई गले, कारण स्वामी को आखिरु धार धार लुह बही चलीथिला। गोपीनाथ आनंदरे कहले, देख देख ठाकुर ओठ को। शांति देवी ठाकुर को अनेले, से भी तटस्थ होई गले, कारण ठाकुर ओठरे 5-6टी खेचुड़ी दाना लगी रही एवं ठाकुर खाऊ खाऊ तांको ओठरू खीरी बही आसी तांको चिबुक सारा होई जाइथिला। सांग माने मोर ई वीडियोटी जदि आपण मानकु भल लागुथिबो बहुत मात्रा रे शेयर करंतु। आ मो चैनल रे नुआ थिले सब्सक्राइब करंतु, शेयर करंतु, कमेंट बॉक्स रे जय जगन्नाथ कहि कमेंट करंतु। रहुछि जय जगन्नाथ।